ଓଡ଼ିଶାର କାୟା ପରିବର୍ତ୍ତନ ବା ଟ୍ରାନ୍ସଫର୍ମେସନ୍। ବିପର୍ଯ୍ୟୟରେ ବାରମ୍ବାର ଆହତ ହେଉଥିବା ଏକ ରାଜ୍ୟ ଏବେ ବିପର୍ଯ୍ୟୟ ପରିଚାଳନାରେ ସାରା ବିଶ୍ୱରେ ମଡେଲ। ଜୀବନ ଆଉ ଧୂଳିମାଟି ନୁହେଁ, ବରଂ ପ୍ରତ୍ୟେକ ବାତ୍ୟା ବନ୍ୟାରେ ହଜାର ହଜାର ଲୋକଙ୍କ ଜୀବନ ବଞ୍ଚି ଯାଉଛି। ଜାତିସଂଘ ଯାହାକୁ କହୁଛି ଉଦାହରଣ। ଗରିବୀ ପାଇଁ ଦୁର୍ନାମ ମୁଣ୍ଡାଇଥିବା ଏକ ରାଜ୍ୟ ଆଜି ଗରିବୀ ହଟାଇବାରେ ଏସିଆରେ ସବୁଠାରୁ କ୍ଷିପ୍ର। ଖାଦ୍ୟ ଦାନା ପାଇଁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଥିବା ଏକ ରାଜ୍ୟ ଆଜି ଖାଦ୍ୟ ବଳକା ଆଉ ଦେଶରେ ଖାଦ୍ୟ ସୁରକ୍ଷାର ଏକ ପ୍ରମୁଖ ଅଂଶୀଦାର। ଦେଶକୁ ଚାଉଳ ଦେବାରେ ଏବେ ଓଡ଼ିଶା ତୃତୀୟ। ଆଦିମାନବର ଚାଷ ପ୍ରଣାଳୀକୁ ଆପଣାଇଥିବା ଏକ ରାଜ୍ୟ ଗତ 10 ବର୍ଷରେ ଚାଷୀର ଆୟକୁ ଦ୍ୱିଗୁଣିତ କରିପାରିଛି। ନିଜର କର୍ମଚାରୀଙ୍କୁ ଦରମା ଦେଇପାରୁନଥିବା ଏକ ରାଜ୍ୟ ଆଜି ଦେଶର ଏକମାତ୍ର ରାଜସ୍ୱ ବଳକା ରାଜ୍ୟ ଓ ବିକାଶ ଦର ବା ଜିଡିପି ସର୍ବାଧିକ। ଏ ହେଉଛି ଆପଣଙ୍କ ଆଗରେ କିଛି ଝଲକ। ଯାହା ଦୂରଦର୍ଶୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୋଗୁଁ ସମ୍ଭବ ହୋଇପାରିଛି। ଏ ବିକାଶ ରାଜ୍ୟର ପ୍ରତିଟି ବ୍ୟକ୍ତିଙ୍କର ଜୀବନକୁ ସରସ କରିଛି। ଓଡ଼ିଶାର ଜନଜୀବନକୁ ସରସ ସୁନ୍ଦର କରିବା ପାଇଁ ଆମ ମୁଖ୍ୟମନ୍ତ୍ରୀଙ୍କ ତୀବ୍ର ଇଚ୍ଛାରୁ ଜନ୍ମ ନେଇଛି ବିକାଶର 5T model. ବନ୍ଧୁଗଣ, ଏ 5T କ'ଣ ଓ କିପରି କାର୍ଯ୍ୟକାରୀ ହେଉଛି ତା ଆପଣଙ୍କ ସାମ୍ନାରେ ତୋଳି ଧରୁଛି। ଟ୍ରାନ୍ସଫର୍ମେସନ୍ ହେଉଛି ସମ୍ପୂର୍ଣ୍ଣ କାୟା ପରିବର୍ତ୍ତନ, ଯାହାକି ପରିବର୍ତ୍ତନ ବା ଚେଞ୍ଜ ଠାରୁ ବହୁତ କ୍ଷିପ୍ର। ଚେଞ୍ଜ ଠାରୁ ଟ୍ରାନ୍ସଫର୍ମେସନ୍ର ଗୁଣବତ୍ତା ବା କ୍ୱାଲିଟି ଅଧିକ। ଜନସେବା କ୍ଷେତ୍ର ହେଉ କି ଜନଗହଳି କ୍ଷେତ୍ର ହେଉ, ସମ୍ପୂର୍ଣ୍ଣ କାୟା ପରିବର୍ତ୍ତନ ବା ଟ୍ରାନ୍ସଫର୍ମେସନ୍ ଏକ ବିରାଟ ଚ୍ୟାଲେଞ୍ଜ ସରକାରଙ୍କ ପାଇଁ ଓ ପ୍ରଶାସନ ପାଇଁ। ଏ ସମ୍ପୂର୍ଣ୍ଣ କାୟା ପରିବର୍ତ୍ତନ ବା ଟ୍ରାନ୍ସଫର୍ମେସନ୍ ପାଇଁ ଦରକାର 4ଟି ଟି। ଦରକାର ଟି ଫର୍ ଟ୍ରାନ୍ସପରେନ୍ସି ବା ସ୍ୱଚ୍ଛତା। ଯେହେତୁ ସାଧାରଣ ଲୋକଙ୍କ ପଇସାରେ ସରକାର ଚାଲେ, ପ୍ରଥମେ ଦରକାର। ତାପରଟି ହେଲା ଟେକ୍ନୋଲୋଜି ବା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଉନ୍ନତ ବୈଷୟିକ ଜ୍ଞାନ। ତାପରଟି ହେଉଛି ଟିମ୍ ୱାର୍କ ବା ଏକତାବଦ୍ଧ ଉଦ୍ୟମ, ଯାହା ଏକ ବଡ଼ ଆବଶ୍ୟକତା। ମାନ୍ୟବର ମୁଖ୍ୟମନ୍ତ୍ରୀ ଟିମ୍ ୱାର୍କ ଉପରେ ଗୁରୁତ୍ୱ ଦିଅନ୍ତି। ଏବଂ ଶେଷଟି ହେଉଛି ଟାଇମ୍ ବା ସମୟ, ଯାହାକୁ ବର୍ଷ ବର୍ଷ ଧରି ସମସ୍ତେ ହତାଦର କରି ଆସିଥିଲେ। ଧରିନିଅନ୍ତୁ ଏକ ସେତୁ 2 ବର୍ଷରେ ସରିବାର ଅଛି, କିନ୍ତୁ ତା 3 ବର୍ଷ ନିଏ, 4 ବର୍ଷ ନିଏ, 5 ବର୍ଷ ନିଏ। ଯେଉଁ ପବ୍ଲିକ ପ୍ରୋଜେକ୍ଟରେ ଆପଣ ହାତ ମାରନ୍ତୁ, ସମୟ ଗଡ଼ି ଚାଲୁଥିଲା। ଯେତେବେଳେ ସମୟ ଗଡ଼େ, 2ଟି ଦିଗରୁ ପ୍ରଚୁର କ୍ଷତି ହୁଏ, ଅର୍ଥନୈତିକ ଓ ସାମାଜିକ କ୍ଷତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସମୟ ଉପରେ ଗୁରୁତ୍ୱ ଦିଅନ୍ତି। ଆମେ ଫାଇନାନ୍ସର ଅଡିଟ୍ କରୁ, କିନ୍ତୁ ଟାଇମ୍ର ଅଡିଟ୍ କରୁ କି? ଏହି ଟାଇମ୍ଟି 5T ପଦ୍ଧତି ବିକାଶରେ ଏକ ନୂଆ ଆୟାମ ସୃଷ୍ଟି କରିଛି। ଟ୍ରାନ୍ସଫର୍ମେସନ୍ ବା ସମ୍ପୂର୍ଣ୍ଣ କାୟା ପରିବର୍ତ୍ତନ ପାଇଁ ଦରକାର ହୁଏ ଟ୍ରାନ୍ସପରେନ୍ସି, ଟେକ୍ନୋଲୋଜି, ଟିମ୍ ୱାର୍କ ଏବଂ ଟାଇମ୍। ମୁଁ ଆପଣଙ୍କୁ କିଛି ଉଦାହରଣ ଦେବି ଓ ବୁଝାଇ କହିବି ଆମେ ଏ 5Tରେ କେମିତି ଆଗେଇଛୁ। ହାଇସ୍କୁଲ ହେଉଛି ଛାତ୍ର ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ସନ୍ଧିକ୍ଷଣର ସମୟ। ଗୋଟିଏ ପରିବାରର, ସମାଜର, ରାଜ୍ୟର ଓ ଦେଶର ଭବିଷ୍ୟତ ନିର୍ଭର କରେ ଭଲ ହାଇସ୍କୁଲ ଉପରେ। ଓଡ଼ିଶାର 75% ଛାତ୍ରଛାତ୍ରୀ ସରକାରୀ ହାଇସ୍କୁଲ ଉପରେ ନିର୍ଭର କରନ୍ତି। ଯଦି ଏକ ରାଜ୍ୟର ରୂପ ପରିବର୍ତ୍ତନ ହେବ, ତେବେ ହାଇସ୍କୁଲର ରୂପ ପରିବର୍ତ୍ତନ ହେବା ନିହାତି ଦରକାର। ସବୁ ସରକାରୀ ହାଇସ୍କୁଲର କାୟା ପରିବର୍ତ୍ତନ କରିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁଲେ। ଏହା ବି ଏକ ନିରାଟ ସତ୍ୟ ଯେ ଯେଉଁ ଦେଶ ଶୀଘ୍ର ଓ ସ୍ମାର୍ଟ ତରିକାରେ ଆଗକୁ ଯିବାକୁ ଚାହୁଁଛି, ପ୍ରଥମେ ହାଇସ୍କୁଲ ଶିକ୍ଷା ଉପରେ ନିଜର ତନ ମନ ଧନ ଢାଳି ଦେଉଛି। ସରକାରୀ ସ୍କୁଲ କେମିତି 5Tର ସ୍ପର୍ଶରେ ନିଜର କାୟା ପରିବର୍ତ୍ତନ କରିଛି, ଆସନ୍ତୁ ଦେଖିବା। ପହଲା ଆମକୁ ସାର୍ ମାନେ ଚକ୍ ଆଉ ଡଷ୍ଟରରେ ପାଠ ପଢ଼ୁଥିଲେ। ଏବେ ଆମେ ସ୍ମାର୍ଟ ବୋର୍ଡରେ ପଢ଼ୁଛୁ ଆଉ ଇଣ୍ଟରନେଟ୍ର ବହୁତ ନଲେଜ ପାଇପାରୁଛୁ। ବର୍ତ୍ତମାନ ଆପଣଙ୍କର 5T ଜରିଆରେ ଆମର ଇ ଲାଇବ୍ରେରୀ ହେଇଛି। ଯେକୌଣସି ଲେଖକ ହୁଅନ୍ତୁ, କବି ହୁଅନ୍ତୁ, ତାଙ୍କର ବହି ଗୁଡ଼ିକ ସହଜରେ ଉପଲବ୍ଧ ହେଇପାରୁଛନ୍ତି। ବିଜ୍ଞାନର ବିଭିନ୍ନ ପ୍ରକାର ଶରୀରର ପାର୍ଟସ ଗୁଡ଼ିକ, ବିଭିନ୍ନ ପ୍ରକାର ଉଦ୍ଭିଦ, ଏହିସବୁ ଜିନିଷ ଆମେ ଦେଖିପାରୁଛୁ ଏବଂ ସହଜରେ ମନେ ମଧ୍ୟ ରଖିପାରୁଛୁ। ଆମର ସ୍କୁଲର ଛୁଆମାନେ ରାଷ୍ଟ୍ରୀୟ ସ୍ତରରେ ବି ପ୍ରତିଯୋଗିତା ମାନେ ଭାଗ ଦେଇପାରିବେ ବୋଲି ମୋର ଆଶା। ପରିବେଶଟା ପୁରା ଏତେ ଆକର୍ଷିତ ଆର୍ କ୍ଲାସରୁମ୍ ମାନଙ୍କୁ ଏତେ ଆମକୁ ଆକର୍ଷିତ କରିଦେଇ ଯେ ଛୁଟି ଦିନ ମାନଙ୍କୁ ବି ପଢ଼ିବା ମିତାନ ଲାଗୁଛି। ପାନୀୟ ଜଳଠାରୁ ଆରମ୍ଭ କରି କରି ଶୌଚାଳୟର ସୁବ୍ୟବସ୍ଥା ଅଛି। ଏବେ ଆପଣଙ୍କୁ କହିବି ହାଇସ୍କୁଲର କାୟା ପରିବର୍ତ୍ତନରେ କେମିତି 5T କାର୍ଯ୍ୟକାରୀ ହୋଇଛି। ଟ୍ରାନ୍ସପରେନ୍ସି ବା ସ୍ୱଚ୍ଛତା। ଆଗକୁ ବଢ଼ିବାର ପ୍ରତ୍ୟେକଟି ପାଦ ଉପରେ ଶାସନର ଉପରସ୍ତରରୁ ଲକ୍ଷ୍ୟ ରଖାଯାଇଥିଲା। କମ୍ୟୁନିଟି ଓ ଜନପ୍ରତିନିଧିମାନଙ୍କୁ ବିକାଶ ଓ ତଦାରଖରେ ନିୟୋଜିତ କଲେ ତାର ଚମତ୍କାର ଫଳ ମିଳେ। ସବୁଠାରୁ ବଡ଼ ପ୍ରାଥମିକତା ଥିଲା ଟ୍ରାନ୍ସପରେନ୍ସି। ଦ୍ୱିତୀୟଟି ହେଲା ଟିମ୍ ୱାର୍କ। କାମ ସମ୍ପନ୍ନ ପାଇଁ ସମସ୍ତ ଷ୍ଟେକ୍ ହୋଲ୍ଡର ଏକ ଭାବାବେଗରେ ଜଡ଼ିତ ଥିଲେ। ଟ୍ରେନିଂ, ଓରିଏଣ୍ଟେସନ ପ୍ରୋଗ୍ରାମ ଏବଂ ଆମକୁ ଊର୍ଦ୍ଧ୍ୱଗାମୀ କରାଇବା ପାଇଁ କିଛି ନିଛକ କଥା ବା ମୋଟିଭେସନାଲ ଟକ୍ ସମସ୍ତଙ୍କୁ ବାନ୍ଧି ରଖିଥିଲା। ଜନପ୍ରତିନିଧି, ଶାସନ କଳ ଓ ଅଭିଭାବକ, ଶିକ୍ଷକ, ପୁରୁଣା ଛାତ୍ର ସମସ୍ତଙ୍କର ଏ କାୟା ପରିବର୍ତ୍ତନରେ ଏକ ବଡ଼ ଦାୟିତ୍ୱ ଓ ଭୂମିକା ଥିଲା। ସମସ୍ତେ ଏକ ଟିମ୍ ଭଳି କାମ କଲେ। ଏହା କାମକୁ ତୀବ୍ର କଲା ଓ ସ୍ୱଚ୍ଛ କଲା। ସରକାର ଯେତେବେଳେ ଏକ ସ୍କୁଲକୁ କିଛି ଫଣ୍ଡ ଦେଲେ, ପୁରୁଣା ଛାତ୍ର, ଜନପ୍ରତିନିଧି ବି ଆଗେଇ ଆସିଲେ। ପାଖାପାଖି ଥିବା କର୍ପୋରେଟ ହାଉସ ମଧ୍ୟ କିଛି ଫଣ୍ଡ ଦେଲେ। ଯେତେବେଳେ ଟିମ୍ ୱାର୍କ ବା ଏକତାବଦ୍ଧ କାମ ଆରମ୍ଭ ହେଲା, ସମସ୍ତେ ସାମିଲ ହୋଇଗଲେ। ତୃତୀୟ ହେଲା ଟେକ୍ନୋଲୋଜି। ଶିକ୍ଷା ଏମିତି ଏକ କ୍ଷେତ୍ର ଯେଉଁଥିରେ ପ୍ରତ୍ୟେକ ଦିନ ବୈଷୟିକ ଜ୍ଞାନର ପରିବର୍ତ୍ତନ ହେଉଥାଏ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟ ନିର୍ଦ୍ଦେଶ ଥିଲା ଉନ୍ନତମାନର ଟେକ୍ନୋଲୋଜି ବ୍ୟବହାର କରିବା ପାଇଁ। ସେଥିରୁ ଜନ୍ମ ନେଲା ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ ଓ ଅତ୍ୟାଧୁନିକ କ୍ରୀଡ଼ାର ସୁଯୋଗ। ପ୍ରତ୍ୟେକଟି କ୍ଷେତ୍ରରେ ଆମେ ଉନ୍ନତ ଟେକ୍ନୋଲୋଜି ବ୍ୟବହାର କଲୁ। ପରବର୍ତ୍ତୀ ଟି ଥିଲା ଟାଇମ୍। 5Tରେ ଆମ ମୂଳମନ୍ତ୍ର ହେଲା ଯେଉଁଦିନ ଆମେ କାମ ଆରମ୍ଭ କରୁ ସେହିଦିନ ହିଁ କାମ କେବେ ସରିବ ତା ଘୋଷଣା କରୁ ଓ ଉଦ୍ଘାଟନ ତାରିଖ ବି ଘୋଷଣା କରୁ। ଯେତେବେଳେ ଆମେ ଗତ ଅକ୍ଟୋବରରେ ଦ୍ୱିତୀୟ ଫେଜ୍ ସ୍କୁଲ ଟ୍ରାନ୍ସଫର୍ମେସନ ଆରମ୍ଭ କଲୁ, ଆମେ ଘୋଷଣା କଲୁ ଯେ ମାର୍ଚ୍ଚ 5 ପଞ୍ଚାୟତରାଜ ଦିବସରେ ଏହା ସରିବ। ସମସ୍ତେ ଏକ ପ୍ରାଣରେ ଲାଗିଗଲେ, ଶାସନ କଳ, କମ୍ୟୁନିଟି, ଜନପ୍ରତିନିଧି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ମାତ୍ର 4.5 ମାସ ମଧ୍ୟରେ 1000 ସ୍କୁଲର ହୁଲିଆ ପରିବର୍ତ୍ତନ ହୋଇଗଲା। ଏହା ଇତିହାସରେ ଏକ ଅଭୁଲା ଉଦାହରଣ ହୋଇ ରହିଗଲା ଯେ 5T ମାଧ୍ୟମରେ ଏତେ କମ୍ ସମୟରେ କେମିତି ଏତେ ବଡ଼ ଲକ୍ଷ୍ୟ ହାସଲ କରି ହୋଇଗଲା। ଟ୍ରାନ୍ସପରେନ୍ସି, ଟିମ୍ ୱାର୍କ, ଟେକ୍ନୋଲୋଜି ଓ ଟାଇମ୍ ଦ୍ୱାରା ଆମର ଲକ୍ଷ୍ୟ ସମ୍ପୂର୍ଣ୍ଣ କାୟା ପରିବର୍ତ୍ତନ ବା ଟ୍ରାନ୍ସଫର୍ମେସନ ସମ୍ଭବ ହୋଇଗଲା ଏବଂ ରାଜ୍ୟର ସବୁ ସରକାରୀ ସ୍କୁଲକୁ ନୂଆ ରୂପ ଦେବା ରାସ୍ତାରେ ଏବେ ଆମେ। ଗଣତନ୍ତ୍ରରେ ଜନତା ହେଲେ ମାଲିକ ଏବଂ ଗଣତନ୍ତ୍ରର ବାକି ସବୁ ଅଙ୍ଗ ଜନତାଙ୍କ ସେବାରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5T ଦୂରଦୃଷ୍ଟିର ଆଉ ଏକ ଆହ୍ୱାନ ହେଲା ମୋ ସରକାର। ରାଜ୍ୟର ପ୍ରତିଟି ଜନତା ଯେମିତି ଅନୁଭବ କରିବେ ସରକାର ହେଉଛି ମୋ ସରକାର। ମୋ ସରକାରର ଦୁଇଟି ପ୍ରଧାନ କାମ ହେଲା ଯେଉଁ ଲୋକ ବି ସରକାରୀ କାର୍ଯ୍ୟାଳୟକୁ ଯିବେ ପ୍ରଥମେ ସମ୍ମାନ ପାଇବେ ଓ ତାଙ୍କ ଅଭିଯୋଗ ଉପରେ ଉପଯୁକ୍ତ ସାହାଯ୍ୟ ପାଇବେ। ଉପଯୁକ୍ତ ସାହାଯ୍ୟର ଅର୍ଥ ହେଲା ଅଧିକାରୀମାନଙ୍କ ଦ୍ୱାରା ଦୁର୍ନୀତି ନୁହେଁ କିମ୍ବା ହାରାସମେଣ୍ଟ ନୁହେଁ। ଏ ଦୁଇଟି କ୍ରାଇଟେରିଆ ଦ୍ୱାରା ହିଁ ସରକାରୀ କର୍ମଚାରୀମାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରେ। ପ୍ରଥମେ ମୋ ସରକାର ଦୁଇଟି ଜାଗାରେ ଆରମ୍ଭ ହେଲା। ପ୍ରଥମଟି ଥିଲା ଥାନା, ଯେଉଁଠିକୁ ଲୋକ ଅତ୍ୟନ୍ତ ଅସୁବିଧାରେ ପଡ଼ିଲେ ଯାଆନ୍ତି, ଓ ଦ୍ୱିତୀୟଟି ହେଲା ହସ୍ପିଟାଲ, ଯେଉଁଠିକୁ ଲୋକ ଅତ୍ୟନ୍ତ ଅସହାୟ ଅବସ୍ଥାରେ ଯାଆନ୍ତି। ଏ ସିଷ୍ଟମରେ ଯେଉଁ ଲୋକ ନିଜ ଅଭିଯୋଗ ନେଇ ଯାଆନ୍ତି, ପ୍ରଥମେ ତାଙ୍କ ମୋବାଇଲ ନମ୍ବର ଲେଖାଯାଏ ଓ ସେଭ୍ ହୋଇ ଏକ ଡାଟାବେସ୍ ତିଆରି ହୁଏ। ମନେ କରନ୍ତୁ, ଖୋର୍ଦ୍ଧା ଥାନାକୁ ଜଣେ ଲୋକ ନିଜ ଅଭିଯୋଗ ନେଇ ଗଲେ, କିନ୍ତୁ ଆଇଆଇସି ଶୁଣିଲେନି। ସେତେବେଳେ ଲୋକ ଜଣକ ମୋ ସରକାରର ଟୋଲ୍ ଫ୍ରି ନମ୍ବରକୁ ମିସ୍ କଲ୍ କରିବେ। ତାଙ୍କ ନମ୍ବର ମୋ ସରକାର ଡାଟାବେସ୍ରେ ରହିଗଲା। ଏହାଦ୍ୱାରା ନିଜ ଅସୁବିଧା ନେଇ ବିଭିନ୍ନ ଅଫିସକୁ ଯାଉଥିବା ଲୋକଙ୍କର ଏକ ଡାଟାବେସ୍ ତିଆରି ହେଲା ଓ ମୋ ସରକାର ପୋର୍ଟାଲରେ ରହିଲା। ବ୍ୟକ୍ତି ଓ ତାଙ୍କ ଅଭିଯୋଗକୁ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି chief secretary, DG police, IG, ଡିଆଇଜିଙ୍କ ଠାରୁ ଆରମ୍ଭ କରି ସମ୍ପୂର୍ଣ୍ଣ ନେଟୱାର୍କ ପାଖରେ ରହିଲା ମୋ ସରକାରର ଡାଟାବେସ୍। ଏ ନମ୍ବର ସବୁ ମଧ୍ୟରୁ ପ୍ରତ୍ୟେକ ଅଧିକାରୀ ଅନ୍ତତଃ 10 ଜଣଙ୍କୁ କଲ୍ କରିବା ପାଇଁ ବାଧ୍ୟ, ସେମାନଙ୍କ ଅଭିଯୋଗ ଶୁଣିବେ। ମନେ କରନ୍ତୁ, ଏ ନମ୍ବର ମଧ୍ୟରୁ ଯେକୌଣସି 10ଟି ନମ୍ବରରେ ମାନ୍ୟବର ମୁଖ୍ୟମନ୍ତ୍ରୀ କଲ୍ କଲେ, 10 ଜଣଙ୍କ ଠାରୁ ସେମାନଙ୍କର ଥାନା ଅଭିଜ୍ଞତା ବିଷୟରେ ମତାମତ ନେଲେ, କେମିତି ବ୍ୟବହାର ପାଇଲେ ପଚାରିଲେ, ପ୍ରଫେସନାଲ ସହାୟତା ପାଇଛନ୍ତି ନା ନାହିଁ ପଚାରିଲେ, ସେବାକୁ ଆପଣ କେମିତି ଦେଖିବେ, ସନ୍ତୁଷ୍ଟ, ଖୁସି ନା ଅସନ୍ତୁଷ୍ଟ, ଏହା ଉପରେ ଆଧାର କରି ସରକାର ଜାଣୁଛନ୍ତି ଯେ କେଉଁ ଥାନା କିପରି କାମ କରୁଛି। ନମ୍ବର ଯେହେତୁ ବଛାଯାଇନଥାଏ, ଯାହା ସାଙ୍ଗରେ କଥାବାର୍ତ୍ତା ହେଲା ତାଙ୍କ ପରିଚୟ ଯେହେତୁ ଗୁପ୍ତ ଥାଏ, ଏହାଦ୍ୱାରା ସଠିକ୍ ଆକଳନ ହୁଏ। ମୋ ସରକାର ହେଉଛି ସାଧାରଣ ଜନତାଙ୍କ ମତାମତକୁ ନେଇ ସରକାର। ସରକାରୀ ସେବା ପ୍ରତି ଲୋକଙ୍କ ଫିଡବ୍ୟାକ୍ ହେଉଛି ମୁଖ୍ୟ ଆଧାର। ହସ୍ପିଟାଲରେ ବି ସମାନ ବ୍ୟବସ୍ଥା। ରୋଗୀଙ୍କ ନମ୍ବର ନିଆଯାଇ ଡାଟାବେସ୍ ହେଲା, ଯେକୌଣସି 10ଟି ନମ୍ବର ବଛାଗଲା। ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ କିମ୍ବା ଚିଫ୍ ସେକ୍ରେଟାରୀ ପ୍ରତିଦିନ 10ଟି ନମ୍ବରକୁ କଲ୍ କରିବା ପାଇଁ ବାଧ୍ୟ। ଫିଡବ୍ୟାକ୍ ନିଆଯାଏ, କେମିତି ଟ୍ରିଟମେଣ୍ଟ ହେଲା, ମେଡିସିନ ମାଗଣା ପାଇଲ ନା ନାହିଁ, ଟେଷ୍ଟ ସରକାରୀ ଡାକ୍ତରଖାନାରେ ହେଲା ନା ବାହାରେ କରିବାକୁ କୁହାଗଲା, କେହି ତୁମକୁ ବାହାରକୁ ଯିବା ପାଇଁ ମତାଇଲେ କି, ଏସବୁ ପ୍ରଶ୍ନ ପଚରାଯାଏ ଓ ଫିଡବ୍ୟାକ୍ ଆଧାରରେ ସମ୍ପୃକ୍ତ ହସ୍ପିଟାଲର ଜନସେବା ସ୍ଥିତି ଜାଣି ହେଉଛି। ଆମେ ଯଦି ଭଲ ଫିଡବ୍ୟାକ୍ ପାଉ, ତେବେ ସମ୍ପୃକ୍ତ ଥାନା ବା ହସ୍ପିଟାଲକୁ ପଜିଟିଭ ମେସେଜ ଯାଏ। ଯଦି ଜଣଙ୍କଠାରୁ ନେଗେଟିଭ ମତ ପାଉ, ତେବେ ସେ ଅନୁଷ୍ଠାନ ଉପରେ ସରକାରୀ ମତ ପାଇଁ ସେ ଥାନା ବା ହସ୍ପିଟାଲକୁ ଯାଇଥିବା ଆଉ 6 ଜଣଙ୍କ ମତାମତ ନେଉ। ଯଦି ଫିଡବ୍ୟାକ୍ ଖରାପ ହେଲା, ଦୁର୍ନୀତି କିମ୍ବା ହାରାସମେଣ୍ଟର ଅଭିଯୋଗ ବାରମ୍ବାର ଫିଡବ୍ୟାକ୍ ମିଳିଲା, ତେବେ କଠିନ କାର୍ଯ୍ୟାନୁଷ୍ଠାନ ନିଆଯାଏ। 2019 ଗାନ୍ଧୀ ଜୟନ୍ତୀରୁ ଏଯାଏଁ 65 ଲକ୍ଷ ଫୋନ୍ କଲ୍ ପାଇଲୁଣି। ଏହା ସବୁ ବିଭାଗକୁ କଭର କରୁଛି। ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ 28,000 କଲ୍ ଗଲାଣି। ଅନେକ ଅକର୍ମା ଓ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର କିମ୍ବା ଚାକିରିରୁ ବହିଷ୍କାର କରାଯାଇଛି। ସରକାରୀ ସେବା ପ୍ରତି ଲୋକଙ୍କର ମତ ପରିବର୍ତ୍ତନ ହୋଇଛି। ଯେତିକି ପବ୍ଲିକ ଅଫିସ ଅଛି, ଆରଟିଓ ହେଉ, ତହସିଲ ହେଉ କିମ୍ବା ସବ୍ ରେଜିଷ୍ଟ୍ରାର ଅଫିସ ହେଉ, ସବୁ ମୋ ସରକାର ଅଧୀନରେ ଆସିଯାଇଛି। ଜନତାଙ୍କୁ ଯିଏ ମାଲିକ ଭାବୁନାହାନ୍ତି, ସେମାନେ ବି ଫିଡବ୍ୟାକ୍ ପାଉଛନ୍ତି, ଆଉ ଯେଉଁମାନେ ମାଲିକ ଭାବି ଆଗେଇ ଆସିଛନ୍ତି, ସେମାନେ ବି ଫିଡବ୍ୟାକ୍ ପାଉଛନ୍ତି। ମୋ ସରକାରରେ ଜନତାଙ୍କ ସାମାଜିକ, ମାନସିକ ଓ ଅର୍ଥନୈତିକ ଜୀବନରେ କି କାୟା ପରିବର୍ତ୍ତନ ବା ଟ୍ରାନ୍ସଫର୍ମେସନ ହୋଇଛି, ଆସନ୍ତୁ ଦେଖିବା। ଲୋକ ହେଉଛନ୍ତି ଆମ ଗଣତନ୍ତ୍ରର ଆତ୍ମା। ସରକାରୀ ସଂସ୍ଥା କେବଳ ଲୋକଙ୍କ ସେବା ପାଇଁ। ସବୁ ସରକାରୀ କର୍ମଚାରୀଙ୍କୁ ଲୋକ ଦରମା ଦେଉଛନ୍ତି। ଓଡ଼ିଶାରେ ଏମିତି ଗଣତନ୍ତ୍ର ଚାଲିଛି, ଯେଉଁଠି ଲୋକଙ୍କ ଅଧୀନରେ ସରକାରୀ କାର୍ଯ୍ୟାଳୟ ଓ ଲୋକ ହେଉଛନ୍ତି ସରକାରର ମାଲିକ। ଏହି ମର୍ମରେ ମୋ ସରକାର ହେଉଛି ଲୋକଙ୍କୁ ସଶକ୍ତ କରିବା ପାଇଁ ଏକ ପ୍ରଚେଷ୍ଟା। ସରକାରୀ ଅଫିସକୁ ଆସୁଥିବା ଲୋକଙ୍କୁ ସମ୍ମାନ ଓ ଉଚିତ ସେବା ଓ ବ୍ୟବହାର ମିଳିବ। ଆମେ ସମସ୍ତେ ସରକାରୀ କାର୍ଯ୍ୟାଳୟକୁ ଯାଇଛେ ଓ ଜାଣିଛେ ଯେ କେତେ ପର୍ଯ୍ୟନ୍ତ ଆମେ ଆଗକୁ ବଢ଼ିପାରିବା। ଏ ଟ୍ରାନ୍ସଫର୍ମେସନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଉଦ୍ଦେଶ୍ୟ, ଗଣତନ୍ତ୍ରର ଆତ୍ମାକୁ ପ୍ରତିଷ୍ଠା କରିବା, ଆଉ ସେ ଆତ୍ମା ହେଲା ଲୋକ ଗଣତନ୍ତ୍ରର ମାଲିକ। ପ୍ରତି ସରକାର ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା ହେଲା ସ୍ୱାସ୍ଥ୍ୟ। ଆମେ ଯେଉଁ ଟ୍ରାନ୍ସଫର୍ମେଟିଭ୍ ଟାର୍ଗେଟ୍ ନେଇଛୁ, ତାହା ହେଲା ପ୍ରତ୍ୟେକ ଲୋକ ସବୁଠାରୁ ଆଧୁନିକ ଚିକିତ୍ସା ପାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭାଷାରେ, ଜଣେ ଗରିବ ହେଲା ବୋଲି ତା ଆତ୍ମୀୟକୁ ବଞ୍ଚାଇବା ପାଇଁ ତାର କୋହକୁ ମୁଁ ଅଣଦେଖା କରିପାରିବି ନାହିଁ। ଜୀବନ ବଞ୍ଚାଇବା ପାଇଁ ଅର୍ଥ କେବେ ହେଲେ ଏକ ବାଧକ ହେବ ନାହିଁ। ଏ ଟ୍ରାନ୍ସଫର୍ମେଟିଭ୍ ଟାର୍ଗେଟରୁ ଆରମ୍ଭ ହେଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଏଥିରେ 85% ଲୋକ ସାମିଲ ହୋଇଗଲେଣି। ସାଧାରଣତଃ ହେଲ୍ଥ ସ୍କିମ୍ ଗୁଡ଼ିକ ଇନ୍ସୁରାନ୍ସ ଭିତ୍ତିକ, ଯେଉଁଥିରେ ମଧ୍ୟସ୍ଥି ହେଉଛନ୍ତି ଇନ୍ସୁରାନ୍ସ କମ୍ପାନୀ। କିନ୍ତୁ ଏହା ହେଉଛି ଏକ ଆସ୍ୟୁରାନ୍ସ ମଡେଲ, ଯେଉଁଥିରେ କେହି ମଧ୍ୟସ୍ଥି ନାହାନ୍ତି। ସରକାର ଓ ଏ ସ୍କିମ୍ ଅଧୀନରେ ଥିବା ପ୍ରାଇଭେଟ ହସ୍ପିଟାଲ ମଧ୍ୟରେ ଏଠାରେ ସିଧାସଳଖ କଥାବାର୍ତ୍ତା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 5Tର ପ୍ରିନ୍ସିପଲ ଅଛି। ଟ୍ରାନ୍ସଫର୍ମେଟିଭ୍ ଟାର୍ଗେଟ ଆପଣଙ୍କୁ କହିଲି, ପ୍ରତ୍ୟେକ ଲୋକଙ୍କୁ ସର୍ବୋତ୍କୃଷ୍ଟ ଚିକିତ୍ସା ଦେବା ଉଦ୍ଦେଶ୍ୟ। ଟେକ୍ନୋଲୋଜି ହେଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଏକ ସ୍ମାର୍ଟ କାର୍ଡ ମିଳେ, ସ୍ୱାଇପ୍ ମେସିନ୍, ଆଖି ଦ୍ୱାରା ହିତାଧିକାରୀର ପରିଚୟ। ସିମଲେସ୍ ଆକାଉଣ୍ଟିଂ ଦ୍ୱାରା ସରକାର ଅର୍ଥ ଦିଅନ୍ତି। ଏଥିରେ ଯେଉଁ ଟେକ୍ନୋଲୋଜି ବ୍ୟବହାର କରାଯାଇଛି ତାହା ଆଖି ଦୃଶିଆ। ଏ କାର୍ଡ ପାଇଁ ଓଡ଼ିଶାରେ 3 କୋଟି 6 ଲକ୍ଷ ଲୋକଙ୍କର ଡାଟାବେସ୍ ଅଛି। ଏଥିରେ ଅଛି ଟିମ୍ ୱାର୍କ। ସରକାର, ପ୍ରାଇଭେଟ ହସ୍ପିଟାଲ, ଏନ୍ଜିଓ ଓ ଜନପ୍ରତିନିଧି ସମସ୍ତେ ଜୀବନ ବଞ୍ଚାଇବା ଓ ଅତ୍ୟାଧୁନିକ ଚିକିତ୍ସା ଦେବା ପାଇଁ ଆଗଭର। ଟ୍ରାନ୍ସପରେନ୍ସି ବା ସ୍ୱଚ୍ଛତା ଏଥିରେ ସମ୍ପୂର୍ଣ୍ଣ ରହିଛି। ଆଡମିସନ ଠାରୁ ଆରମ୍ଭ କରି କେଉଁ ଚିକିତ୍ସା କରାଗଲା, କେତେ ପଇସା ଖର୍ଚ୍ଚ ହେଲା, ତା ମୋବାଇଲରେ ମେସେଜ ଆସୁଛି। ଏହାଦ୍ୱାରା ଏକ ପରିବାର 5 ଲକ୍ଷ ଟଙ୍କାର ଚିକିତ୍ସା ପାଇପାରିବ। ଆଉ ଯଦି ପେସେଣ୍ଟ ଜଣେ ମହିଳା, ତେବେ ଏହାର ଲିମିଟ୍ ବଢ଼ି 10 ଲକ୍ଷ ହୋଇଛି। ଯେହେତୁ ଏ ପ୍ରକ୍ରିୟା ସମ୍ପୂର୍ଣ୍ଣ ଟେକ୍ନୋଲୋଜି ଦ୍ୱାରା ନିୟନ୍ତ୍ରିତ, ତେଣୁ ଟାଇମ୍ ବା ଠିକ୍ ସମୟରେ ଚିକିତ୍ସା ସୁବିଧା ମିଳୁଛି। ସରକାର କେମିତି ଜାଣିବେ ଯେ ଲୋକ ଏଥିରେ ସନ୍ତୁଷ୍ଟ ନା ନାହିଁ? ଆମେ ମୋ ସରକାର ମାଧ୍ୟମରେ ଏ ସେବା ସମ୍ପର୍କରେ ଲୋକଙ୍କର ମତାମତ ନେଉ। ପ୍ରାଇଭେଟ ହସ୍ପିଟାଲ କେମିତି ଟ୍ରିଟମେଣ୍ଟ କଲେ, ସେମାନଙ୍କଠାରୁ ଅଧିକ ପଇସା ନିଆଗଲା କି, କିମ୍ବା ପ୍ୟାକେଜରେ ନଥିଲେ ବି ଅଧିକ ପଇସା ନିଆଗଲା କି, ଏହା ଓଡ଼ିଶାର ଜନଜୀବନକୁ କେତେ ସୁଗମ କରିଛି, ତା ଉପରେ ଏକ ଛୋଟ ଉଦାହରଣ ଦେବି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପୂର୍ବରୁ ଏକ ଯୋଜନା ଥିଲା, ଓଡ଼ିଶା ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡ। ଗରିବ ଲୋକଙ୍କୁ ପ୍ରାଇଭେଟ ହସ୍ପିଟାଲରେ ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡ ବି ବ୍ୟବହାର କରାଯାଉଥିଲା। ଆମେ ସେତେବେଳେ 50 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲୁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆସିବା ପରେ ଆମେ ମାସକୁ କୋଟିଏ କି 2 କୋଟି ଟଙ୍କା 1000 କିମ୍ବା 1500 ରୋଗୀଙ୍କ ପାଇଁ ଏ ବାବଦରେ ଖର୍ଚ୍ଚ କରିଥିଲୁ। କିନ୍ତୁ ଯେତେବେଳେ 5Tରେ ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ ଲଞ୍ଚ ହେଲା, ଆମେ ମାସକୁ 50,000 ରୋଗୀଙ୍କୁ ସର୍ବୋତ୍କୃଷ୍ଟ ଚିକିତ୍ସା ଦେଇପାରିଛୁ। ଏ ସମସ୍ୟାର ବିରାଟ କାୟା ପରିବର୍ତ୍ତନ ବା ଟ୍ରାନ୍ସଫର୍ମେସନ ଆମ ଟେକ୍ନୋଲୋଜି, ଟିମ୍ ୱାର୍କ, ଟ୍ରାନ୍ସପରେନ୍ସି ଓ ଟାଇମ୍ ଦ୍ୱାରା ହାସଲ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5T principal ଦ୍ୱାରା ଏହା ଆଜି ସମ୍ଭବ ହୋଇପାରିଛି। ମୁଁ ଆଜି ତିନୋଟି ଉଦାହରଣ ଆପଣଙ୍କୁ ଦେଇଛି। ଶିକ୍ଷା, ସ୍ୱାସ୍ଥ୍ୟ ଓ ସାଧାରଣ ସେବାର ଉଦାହରଣ ଦେଇଛି। ଏମିତି ବହୁ ଉଦାହରଣ ଅଛି ଯେଉଁଥିରେ କାୟା ପରିବର୍ତ୍ତନ ଲକ୍ଷ୍ୟ ସ୍ଥିର। ଲକ୍ଷ୍ୟ ହାସଲ ପାଇଁ ଅସ୍ତ୍ର ହେଲା 5T principal. ମୋର ବକ୍ତବ୍ୟ ସାରିବା ପୂର୍ବରୁ ମୁଁ ଆପଣଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ କରୁଛି, ଓଡ଼ିଶା ଆସନ୍ତୁ, ଆମେ ଭେଟ ହେବା ଓ ଆପଣ ଦେଖିବେ ମାନ୍ୟବର ମୁଖ୍ୟମନ୍ତ୍ରୀ କେମିତି 5T ଦ୍ୱାରା ଓଡ଼ିଶାର କାୟାକଳ୍ପକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଛନ୍ତି।